ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 15 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କର୍ମକ୍ଷେତ୍ରରେ ମହିଳାମାନଙ୍କ ପାଇଁ ଥିବା ଯୌନ ଉତ୍ପୀଡ଼ନ ଆଇନ ପାଳନ ନିମନ୍ତେ ସରକାରଙ୍କ ନିର୍ଦ୍ଦେଶ। ବାଲେଶ୍ୱର ସ୍ଥିତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଶିକ୍ଷା ବିଭାଗର ଏଚଓଡି ତଥା ଅଧ୍ୟାପକ ସମୀର କୁମାର ସାହୁଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହୋଇଥିବା ଜଣେ ଛାତ୍ରୀ ଶନିବାର ନିଜର ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ତେବେ ବାଲେଶ୍ୱରର ଏହି ଘଟଣା ପରେ ଓଡ଼ିଶା ସରକାର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ କର୍ମକ୍ଷେତ୍ରରେ ମହିଳାମାନଙ୍କୁ ଯୌନ ଉତ୍ପୀଡ଼ନ ଆଇନ 2013 ସି ଅନ୍ତର୍ଗତ ଆଭ୍ୟନ୍ତରୀଣ କମିଟି ଉପରେ ନିର୍ଦ୍ଦେଶାବଳୀ ତୁରନ୍ତ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ମହାମହିମଙ୍କ ଗସ୍ତକୁ ନେଇ ଟ୍ୱିନ୍ ସିଟିରେ ସୁରକ୍ଷା କଡ଼ାକଡ଼ି। ମହାମହିମଙ୍କ ଗସ୍ତକୁ ନେଇ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୁଲିସ। ଗତକାଲି ଅପରାହ୍ନରେ ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି। 2 ଦିନ ଧରି ଭୁବନେଶ୍ୱର ସମେତ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ଜୁଲାଇ 15 ଅର୍ଥାତ୍ ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ମହାମହିମ। ତେବେ ଆଜି ଦିଲ୍ଲୀ ଗସ୍ତ ପୂର୍ବରୁ ପୂର୍ବାହ୍ନରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ପରେ କଟକ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ସାରଳା ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ କଳିଙ୍ଗ ରତ୍ନ ପୁରସ୍କାର 2024 ପ୍ରଦାନ କରିବେ। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଅବପାତ। ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଦକ୍ଷିଣ ପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ବାଂଲାଦେଶ ଉପକୂଳ ଅଞ୍ଚଳରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ଆଗାମୀ 24 ଘଣ୍ଟା ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବଜ୍ରପାତ ସହିତ ଅତି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁରକୁ ରେଡ୍ ଆଲର୍ଟ ଜାରି କରିବା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ଅନ୍ୟ 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଅବବାହିକାରେ ବର୍ଷା ହେବା ନେଇ ସତର୍କ କରାଇଛି ଆଇଏମଡି। ଉପକୂଳରେ ପାରାଦୀପଠାରୁ ଆରମ୍ଭ କରି ପଶ୍ଚିମରେ ସମ୍ବଲପୁର ପର୍ଯ୍ୟନ୍ତ ବର୍ଷିବା ସହିତ ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଅଶାନ୍ତ ଥିବାରୁ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ ହୋଇଛି। ପରବର୍ତ୍ତୀ ଖବର, ଚିନ୍ତାରେ ପକାଇଲା ଏନସିଇଆରଟି, ବଢିଲା ଅଭିଭାବକଙ୍କ ମୁଣ୍ଡବିନ୍ଧା। କ୍ଲାସରେ ଗଣିତ ପଢିବାକୁ ଡରୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ଗଣିତ ପଢାକୁ ନେଇ ପିଲାଙ୍କର ଚିନ୍ତା ବଢିଯାଇଛି। ତେବେ ଗଣିତ ବିଷୟରେ ଏହି ଭୟ ଧୀରେ ଧୀରେ ପିଲାମାନଙ୍କ ମନରେ ବଢିବାରେ ଲାଗିଛି। ଏନସିଇଆରଟି ବା ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦର ଏକ ରିପୋର୍ଟ ଏହି ଭୟକୁ ସାମ୍ନାକୁ ଆଣିଛି। ରିପୋର୍ଟ ଅନୁସାରେ ତୃତୀୟ ଶ୍ରେଣୀର ଅଧିକାଂଶ ଛାତ୍ର ମୌଳିକ ଗଣିତ ଯେପରିକି ଯୋଗ, ବିୟୋଗ, ଗୁଣନ କିମ୍ବା ଭାଗ କରିବା ଦକ୍ଷତା ଠିକ୍ ଭାବରେ କରିପାରି ନାହାନ୍ତି। ଏହା କେବଳ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ନୁହେଁ, ବରଂ ପିତାମାତା ଏବଂ ଶିକ୍ଷକମାନଙ୍କ ପାଇଁ ଏକ ଚେତାବନୀ ମଧ୍ୟ। ଅନେକ ଛାତ୍ର ଦୁଇ ଅଙ୍କ ସଂଖ୍ୟାରେ ମଧ୍ୟ ଭୁଲ କରୁଛନ୍ତି। ଏ ନେଇ କିଛି ପିଲାମାନଙ୍କର ପ୍ରଶ୍ନ ମଧ୍ୟ ବୁଝିବାରେ ସମସ୍ୟା ହେଉଛି। ଅର୍ଥାତ୍ ଗାଣିତିକ ଭାଷାର କଠିନତା, ଦୁର୍ବଳ ଶବ୍ଦ ସମସ୍ୟାକୁ ବୁଝିବା ଏବଂ ସମାଧାନ କରିବା ପିଲାମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। ପରବର୍ତ୍ତୀ ଖବର, ଘୃଣା ସୃଷ୍ଟି କରୁଥିବା କଣ୍ଟେଣ୍ଟ ଉପରେ ଲାଗିବ ଲଗାମ। କେନ୍ଦ୍ର ଏବଂ ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୋସିଆଲ ମିଡିଆରେ ହେଟ୍ ସ୍ପିଚକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ମତବ୍ୟକ୍ତର ସ୍ୱାଧୀନତା ନାମରେ ସବୁକିଛି ଯଥାର୍ଥ କରିବାକୁ ପ୍ରୟାସ କରାଯାଉଛି। ଏହା ନିଶ୍ଚିତ ଭାବରେ ବିପଦଜନକ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ନ୍ୟାୟମୂର୍ତ୍ତି ବିଭି ନାଗରତ୍ନା ଏବଂ ନ୍ୟାୟମୂର୍ତ୍ତି ଅଗଷ୍ଟିନ ଜର୍ଜ ଫ୍ରାନ୍ସିସ୍ ବିଶ୍ୱନାଥନ ବେଞ୍ଚ ଦ୍ୱାରା ଏହି ଶୁଣାଣି କରାଯାଇଥିଲା। ଏ ନେଇ ବେଞ୍ଚ ପକ୍ଷରୁ କୁହାଯାଇଛି, ଘୃଣ୍ୟ ମନ୍ତବ୍ୟ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ମାତ୍ର କାହାର କହିବାର ସ୍ୱାଧୀନତାକୁ ଯେପରି ଚାପି ନ ଦିଆଯାଏ, ତାହା ସୁନିଶ୍ଚିତ କରିବା ମଧ୍ୟ ଜରୁରୀ। ତେବେ ଲୋକଙ୍କୁ ମତବ୍ୟକ୍ତର ସ୍ୱାଧୀନତାର ମୂଲ୍ୟ ବୁଝିବା ଉଚିତ। ରାଜ୍ୟକୁ ପ୍ରତିଥର କାର୍ଯ୍ୟାନୁଷ୍ଠାନ ନେବା ଭଳି ସ୍ଥିତି ଉପୁଜିବା ଅନୁଚିତ। ଏଥିସହିତ ହେଟ୍ ସ୍ପିଚ୍ ପରି କଣ୍ଟେଣ୍ଟ ଉପରେ ନିୟନ୍ତ୍ରଣ ରହିବା ଜରୁରୀ। ତେବେ ଏ ନେଇ ସାଧାରଣ ନାଗରିକଙ୍କୁ ମଧ୍ୟ ଏପରି କଣ୍ଟେଣ୍ଟକୁ ସେୟାର କରିବା, ପ୍ରମୋଟ କରିବା ବା ଲାଇକ୍ କରିବାରୁ ନିବୃତ୍ତ ରହିବା ଉଚିତ ବୋଲି ବେଞ୍ଚ କହିଛନ୍ତି। ପରବର୍ତ୍ତୀ ଖବର ଖୁସି ଖବର। ଛୋଟ କୃଷକଙ୍କ ପାଇଁ ଆରବିଆଇ କଲା ବଡ଼ ଘୋଷଣା। ଦେଶରେ ଅନେକ କୃଷକଙ୍କ ପାଖରେ ଚାଷ ପାଇଁ ନିବେଶ କରିବାର ଆର୍ଥିକ ସାମର୍ଥ୍ୟ ନଥାଏ। ଏପରି ପରିସ୍ଥିତିରେ ସେମାନେ ଋଣ ନେଇ ଚାଷ କରିବାକୁ ଚାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଛୋଟ କୃଷକଙ୍କ ପାଇଁ ଏକ ନୂଆ ନିୟମ ଜାରି କରିଛି। ସୁନା ଏବଂ ରୂପାର ବନ୍ଧକ ରଖି ମିଳିବ ଋଣ। ତେବେ ଆରବିଆଇର ଏହି ନୂଆ ନିୟମ ଅନୁସାରେ କୃଷକମାନେ ଏବେ କୃଷି ଋଣ ନେବା ପାଇଁ ନିଜର ସୁନା କିମ୍ବା ରୂପା ବନ୍ଧକ ରଖିପାରିବେ। ପୂର୍ବରୁ ବିନା ବନ୍ଧକରେ ଋଣ ନେବା ପାଇଁ ଏକ ନିର୍ଦ୍ଦିଷ୍ଟ ସୀମା ଥାଏ, କିନ୍ତୁ ଏହି ନୂଆ ନିୟମରେ କୃଷକମାନେ ନିଜ ଇଚ୍ଛା ଅନୁସାରେ ସୁନା କିମ୍ବା ରୂପା ବନ୍ଧକ ରଖି ଋଣ ନେଇପାରିବେ। ଏହି ନିୟମ ଦ୍ୱାରା ଛୋଟ କୃଷକଙ୍କୁ ଋଣ ପାଇବାରେ ସହଜତା ମିଳିବ। ତେବେ ଆରବିଆଇ କହିଛି ଯେ ଯଦି କେହି ନିଜ ଇଚ୍ଛାରେ ସୁନା କିମ୍ବା ରୂପା ବନ୍ଧକ ରଖିବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ତାହାକୁ ମନା କରିପାରିବ ନାହିଁ। ଏହା ଗ୍ରାମାଞ୍ଚଳର କୃଷକ ଏବଂ ଛୋଟ ବ୍ୟବସାୟୀଙ୍କୁ ଲାଭ ଦେବ। ଏଥିସହିତ ବ୍ୟାଙ୍କଗୁଡ଼ିକର ଗୋଲ୍ଡ ଲୋନ୍ ବ୍ୟବସାୟ ମଧ୍ୟ ବଢିବ। ପରବର୍ତ୍ତୀ ଖବର 44 ଲକ୍ଷ ସରକାରୀ କର୍ମଚାରୀଙ୍କ ଦରମାରେ ବଡ଼ ବୃଦ୍ଧି। କେବେଠୁ ମିଳିବ ବର୍ଦ୍ଧିତ ଦରମା, ସାମ୍ନାକୁ ଆସିଲା ତାରିଖ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଅଷ୍ଟମ ବେତନ ଆୟୋଗର ଗଠନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ରୀୟ କ୍ୟାବିନେଟ 2025 ଜାନୁଆରୀ 16ରେ ଅନୁମୋଦନ କରିଛି। ଏହି ଆୟୋଗର ପ୍ରାୟ 44 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନସନଭୋଗୀଙ୍କ ଦରମା ଏବଂ ପେନସନରେ ବୃଦ୍ଧି ଆଣିବ, ଯାହା 2026 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ତେବେ ଅଷ୍ଟମ ବେତନ ଆୟୋଗ ଅନୁସାରେ କର୍ମଚାରୀଙ୍କ ମୌଳିକ ଦରମାରେ 20 ପ୍ରତିଶତରୁ 35% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଏହାର ଫିଟମେଣ୍ଟ ଫ୍ୟାକ୍ଟର 2.28ରୁ 2.86 ମଧ୍ୟରେ ରହିବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର ସରିଲା ଟେଣ୍ଡର ପ୍ରକ୍ରିୟା, ଏଥର ଆସିବ 432 ଆମ୍ବୁଲାନ୍ସ। 108 ଆମ୍ବୁଲାନ୍ସ ପାଇଁ ସୋମବାର ଟେଣ୍ଡର ପ୍ରକ୍ରିୟା ସରିଛି। ତେବେ କାଗଜପତ୍ର ପାଇଁ ଆଉ ସପ୍ତାହେ ଲାଗିବ। ଟେଣ୍ଡର ସରିବାର 60 ଦିନରେ 432 ଆମ୍ବୁଲାନ୍ସ ଆସିବ। ଏ ନେଇ 108 ଆମ୍ବୁଲାନ୍ସର ଓଡ଼ିଶା ମୁଖ୍ୟ ସବ୍ୟସାଚୀ ବିଶ୍ୱାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ପୃଥିବୀକୁ ଫେରୁଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ଆଜି ଅପରାହ୍ନ 3ଟାରେ କରିବେ ଅବତରଣ। ଭାରତର ମହାକାଶ ଅଭିଯାନରେ ଆଉ ଏକ ଐତିହାସିକ ମୁହୂର୍ତ୍ତ ଆସିବାକୁ ଯାଉଛି। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 18 ଦିନ ବିତାଇବା ପରେ ପୃଥିବୀକୁ ଫେରିବାକୁ ଯାଉଛନ୍ତି। ତାଙ୍କର ପ୍ରତ୍ୟାବର୍ତ୍ତନ ଆକ୍ସିୟମ 4 ମିଶନ ମାଧ୍ୟମରେ ଆରମ୍ଭ ହୋଇଛି। ଭାରତ ବ୍ୟତୀତ ଏହି ମିଶନ ପୋଲାଣ୍ଡ ଏବଂ ହଙ୍ଗେରୀ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦେଶଗୁଡ଼ିକ 4 ଦଶନ୍ଧି ପରେ ମହାକାଶରେ ଅଂଶଗ୍ରହଣ କରିଥିଲେ। ତେବେ ସବୁକିଛି ଠିକ୍ ରହିଲେ ଶୁଭ୍ରାଂଶୁ ଶୁକ୍ଳା ଏବଂ ତାଙ୍କର ଅନ୍ୟ ମହାକାଶଚାରୀ ସାଥୀ ଆଜି ଅପରାହ୍ନ 3ଟାରେ ମହାକାଶରୁ ପୃଥିବୀରେ ପହଞ୍ଚିବେ। ତାଙ୍କ ଫେରିବାକୁ ସାରା ଦେଶ ଓ ବିଶ୍ୱ ଉତ୍ସୁକତାର ସହ ଅପେକ୍ଷା କରିଛି। ପରବର୍ତ୍ତୀ ଖବର ଆଜି ହିଁ ଆରମ୍ଭ କରନ୍ତୁ ନିବେଶ। ମଧ୍ୟବିତ୍ତଙ୍କ ପାଇଁ ଆସିଲା ଖୁସି ଖବର। ଭବିଷ୍ୟତ ସୁରକ୍ଷିତ ରଖିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ବିଶେଷ କରି ସାଧାରଣ ଲୋକଙ୍କୁ ଦୃଷ୍ଟିରେ ରଖି ଏହି ସବୁ ସ୍କିମ୍ ଆରମ୍ଭ କରାଯାଇଛି। ଏଭଳି ସବୁ ସ୍କିମ୍ରେ ନିବେଶ କରି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏକ ଭଲ ରିଟର୍ଣ୍ଣ ପାଇପାରିବେ। ଏହି ସବୁ ଯୋଜନା ମାର୍କେଟ ଲିଙ୍କ ନଥିବାରୁ ଏଥିରେ ରିସ୍କ ମଧ୍ୟ କମ୍ ଥାଏ। ଏହି ସ୍କିମ୍ରେ ପ୍ରତିବର୍ଷ ମୂଳଧନ ଉପରେ 8% ସୁଧ ମିଳିବ। ତେବେ ଏହି ଯୋଜନା କନ୍ୟା ରତ୍ନକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାର ନାମ ହେଉଛି ଏଲ୍ଆଇସି କନ୍ୟାଦାନ ଯୋଜନା। ଝିଅଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଏଲ୍ଆଇସି କାର୍ଯ୍ୟକାରୀ କରିଛି ଏହି କନ୍ୟାଦାନ ଯୋଜନା। ଏହି ଯୋଜନାରେ ନିୟମିତ ବ୍ୟବଧାନରେ ଅଳ୍ପ ଅଳ୍ପ ସଞ୍ଚୟ କରି ଏକ ମୋଟା ଅଙ୍କର ଅର୍ଥ ଜମା କରିପାରିବେ, ଯାହାଫଳରେ କନ୍ୟା ରତ୍ନଙ୍କ ନାଁରେ ବା ପରିବାରର ଝିଅଙ୍କ ନାଁରେ ଏହି ଯୋଜନାରେ ନିବେଶ କରିହେବ। ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନାରେ ଟଙ୍କା ମ୍ୟାଚ୍ୟୁରିଟି ପୂର୍ବରୁ ନିବେଶକଙ୍କୁ ମୃତ୍ୟୁ ହେଲେ ପରିବାର ବର୍ଗଙ୍କୁ 10 ଲକ୍ଷ ଟଙ୍କା ଦେବ ଏଲ୍ଆଇସି। ପରବର୍ତ୍ତୀ ଖବର ଆସିଲା ବଡ଼ ଅପଡେଟ୍। ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନର ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପାଇଁ ଚାଷୀମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ। ଏବେ ଖବର ଆସିଛି ଯେ ଏହି କିସ୍ତି ଆସନ୍ତା ସପ୍ତାହରେ ଘୋଷଣା କରାଯାଇପାରେ। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ଜୁଲାଇରେ ବିହାରର ମୋତିହାରୀ ଗସ୍ତ ସମୟରେ ଏହି ଘୋଷଣା କରିପାରନ୍ତି। ତଥାପି ସରକାରୀ ନିଶ୍ଚିତକରଣ ଏପର୍ଯ୍ୟନ୍ତ ହୋଇନାହିଁ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ ଛଅ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ତିନୋଟି କିସ୍ତିରେ ଦିଆଯାଏ। ଗତଥର ଫେବୃଆରୀ ଶେଷରେ ଚାଷୀଙ୍କର ଆକାଉଣ୍ଟକୁ ଆସିଥିଲା ଟଙ୍କା। ଏଭଳି ପରିସ୍ଥିତିରେ ଆଶା କରାଯାଉଥିଲା ଯେ 20ତମ କିସ୍ତି ଜୁନ୍ ଶେଷ ସୁଦ୍ଧା ଆସିବ। ଏବେ ଜୁଲାଇ ପ୍ରଥମ ସପ୍ତାହ ମଧ୍ୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାଶି ଆସିନାହିଁ। ରିପୋର୍ଟ ଅନୁସାରେ ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ବିଦେଶ ଯାତ୍ରା ଶେଷ ହେବା ମାତ୍ରେ ଏହି କିସ୍ତିର ଟଙ୍କା ଘୋଷଣା କରାଯାଇପାରେ। ତେବେ କିଛି କାରଣ ରହିଛି ଯାହା ଯୋଗୁଁ ଆପଣଙ୍କର କିସ୍ତିର ଟଙ୍କା ଅଟକି ଯାଇପାରେ। ପ୍ରଥମଟି ହେଉଛି, ଯଦି ଆପଣ e-KYC କରିନାହାନ୍ତି, ଏହା ଅସମ୍ପୂର୍ଣ୍ଣ ଅଛି, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତା ସହିତ ବ୍ୟାଙ୍କର ବିବରଣୀ ଯଦି ଭୁଲ ଥିବ, ପଞ୍ଜୀକୃତ ମୋବାଇଲ ନମ୍ବର ଯଦି ଅପଡେଟ୍ ହୋଇନଥିବ, ତାହେଲେ ମଧ୍ୟ ଆପଣଙ୍କୁ ଏହି ଟଙ୍କା ମିଳିନପାରେ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜରେ ଆତ୍ମାହୁତି ଦେଇଥିବା ଛାତ୍ରୀଙ୍କୁ ଭେଟିଲେ ରାଷ୍ଟ୍ରପତି, ଚିକିତ୍ସା ନେଇ ଡାକ୍ତରଙ୍କ ସହ କଲେ ଆଲୋଚନା। ଏଫ୍ଏମ୍ କଲେଜରେ ଜିଅନ୍ତା ଜଳି ଆତ୍ମାହୁତି ହୋଇଥିବା ପୀଡ଼ିତା ସୌମ୍ୟାଶ୍ରୀଙ୍କୁ ଭେଟିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୌମ୍ୟାଶ୍ରୀଙ୍କ ଅବସ୍ଥା ପଚାରି ବୁଝିବା ସାଙ୍ଗକୁ ଡାକ୍ତରଙ୍କ ସହିତ ଚିକିତ୍ସା ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିଛନ୍ତି ରାଷ୍ଟ୍ରପତି। ଏ ନେଇ ରାଷ୍ଟ୍ରପତି ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିବା ବେଳେ ବର୍ଣ୍ଣ ୟୁନିଟିକୁ ଯାଇ ସୌମ୍ୟାଶ୍ରୀଙ୍କୁ ଭେଟିଛନ୍ତି ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ 3 ବର୍ଷରେ ଦାନରେ ମିଳିଛି 12 କେଜି ସୁନା ସହିତ 214 କେଜି ରୂପା। ଗତ 3 ଆର୍ଥିକ ବର୍ଷରେ ଶ୍ରୀମନ୍ଦିରକୁ ମିଳିଛି 116 କୋଟି ଟଙ୍କାରୁ ଅଧିକ ଦାନ। ଏହାଛଡ଼ା 12 କେଜିରୁ ଅଧିକ ସୁନା ଏବଂ 214 କେଜିରୁ ଅଧିକ ରୂପା ଦାନରେ ମିଳିଛି। ନିକଟରେ ଏକ ତଥ୍ୟରୁ ଏହା ଜଣାପଡ଼ିଛି। ସୂଚନା ମୁତାବକ, 2021ରୁ 22, 2022ରୁ 23 ଏବଂ 2023ରୁ 24 ଆର୍ଥିକ ବର୍ଷରେ ହୁଣ୍ଡିରୁ 40,61,67,253 ଟଙ୍କା ସହିତ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 59,79,99,095 ଟଙ୍କା ଏବଂ ଅନ୍ୟାନ୍ୟ ସୂତ୍ରରୁ 12,60,89,541 ଟଙ୍କା ମିଳିଥିଲା। ତେବେ 3 ବର୍ଷରେ ମୋଟ 116,02,56,312 ଟଙ୍କା ମିଳିଥିବା ବେଳେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଅଧିକ ଦାନ ସୂତ୍ରରେ ମିଳିଛି। ପରବର୍ତ୍ତୀ ଖବର, ଭାରତ ତିଆରି କରିବ ସୁଇସାଇଡ୍ ଡ୍ରୋନ୍, 900 କିଲୋମିଟର ରେଞ୍ଜରେ ଧ୍ୱଂସ ହେବ ଟାର୍ଗେଟ। ଭାରତ ନିଜର ସେନା ଶକ୍ତିକୁ ମଜବୁତ କରିବା ପାଇଁ ଆଉ ପାଦେ ଆଗକୁ ବଢୁଛି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତାର ଏକ ବଡ଼ ପଦକ୍ଷେପ ସ୍ୱରୂପ ଭାରତ ଏକ ଦ୍ରୁତଗାମୀ ଆତ୍ମଘାତୀ ଡ୍ରୋନ୍ ବା ସୁଇସାଇଡ୍ ଡ୍ରୋନ୍ ନିର୍ମାଣ କରିବାକୁ ଯୋଜନା କରୁଛି, ଯାହାର ମାରକ କ୍ଷମତା 900 କିଲୋମିଟରରୁ ଅଧିକ ରହିବ। ଏ ନେଇ ଭାରତୀୟ ସେନା ପକ୍ଷରୁ ଏହି ପ୍ରକଳ୍ପ ପାଇଁ ଆଗ୍ରହୀ କମ୍ପାନୀମାନଙ୍କଠାରୁ ସୂଚନା ବା ଆର୍ଏଫ୍ଆଇ ଆହ୍ୱାନ କରାଯାଇଛି, ଯାହାପରେ ଦେଶର ଅନେକ ପ୍ରତିରକ୍ଷା କମ୍ପାନୀ ଏହି ଦୌଡ଼ରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଭିସାକୁ ଅତିକ୍ରମ କଲା ୟୁପିଆଇ, ଦୈନିକ କାରବାର 650 ନିୟୁତରୁ ହୋଇଛି ଅଧିକ। ୟୁପିଆଇକୁ ନେଇ ଆସିଲା ବଡ଼ ଖବର। ଏବେ ଭିସାକୁ ଅତିକ୍ରମ କରିଛି ୟୁପିଆଇ, ଯାହା ସମସ୍ତଙ୍କୁ ଚକିତ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହା ଦୈନିକ 65 କୋଟିରୁ ଅଧିକ କାରବାର ପ୍ରକ୍ରିୟାକରଣ କରି ଏହି ସଫଳତା ପାଇଛି। ବାସ୍ତବ ସମୟ ପେମେଣ୍ଟ ବ୍ୟବସ୍ଥାରେ ଅନ୍ତର୍ଜାତୀୟ ବ୍ରାଣ୍ଡ ଭିସାକୁ ଅତିକ୍ରମ କରିଛି ସ୍ୱଦେଶୀ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ। ଏ ନେଇ ନୀତି ଆୟୋଗର ପୂର୍ବତନ ସିଇଓ ଅମିତାଭ କାନ୍ତ ଏକ୍ସରେ ଏହି ସୂଚନା ଦେଇଛନ୍ତି। ମାତ୍ର 9 ବର୍ଷ ଭିତରେ ଏହି ମାଇଲଖୁଣ୍ଟ ହାସଲ ୟୁପିଆଇର ଦ୍ରୁତ ଗ୍ରହଣୀୟତା ଏବଂ ଅଭିବୃଦ୍ଧିକୁ ଦର୍ଶାଉଛି। ଏଥିସହିତ ଭାରତରୁ ବିଶ୍ୱ ପର୍ଯ୍ୟନ୍ତ ଡିଜିଟାଲ ପେମେଣ୍ଟର ନେତୃତ୍ୱ ନେଉଛି ୟୁପିଆଇ ବୋଲି ସେ କହିଛନ୍ତି। ତେବେ ଅନ୍ୟ ସମସ୍ତଙ୍କୁ ପଛରେ ପକାଇ ଭାରତ ଏକ ନମ୍ବର ସ୍ଥାନ ହାସଲ କରିଛି। ପରବର୍ତ୍ତୀ ଖବର, ଆଜି 5,000 ଟଙ୍କା ମହଙ୍ଗା ହେଲା ରୂପା, ସୁନା ବି ବଢିଲା। ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ ରୂପା ଦର 5,000 ଟଙ୍କା ବୃଦ୍ଧି ଘଟିଛି। ଏହି ବୃଦ୍ଧି ପରେ ରୂପା ଦର ବର୍ତ୍ତମାନ କିଲୋ ପିଛା 1,15,000 ଟଙ୍କାରେ ପହଞ୍ଚିଛି। ଏ ନେଇ ଅଖିଳ ଭାରତୀୟ ସରଫା ସଂଘ ଏହି ସୂଚନା ଜାରି କରିଛି। ତେବେ ଆଜି ରୂପା ଦର 4,500 ଟଙ୍କା ବଢି 1,10,000 ଟଙ୍କାରେ ପହଞ୍ଚିଥିଲା। ଏଚଡିଏଫସି ସିକ୍ୟୁରିଟି ବରିଷ୍ଠ ବିଶ୍ଳେଷକ ସୌମିଲ ଗାନ୍ଧୀ କହିଛନ୍ତି ଯେ ରୂପାର ମୂଲ୍ୟ ବଢି ହାରାହାରି 14 ବର୍ଷର ଉଚ୍ଚତମ ସ୍ତରରେ ରହିଛି। ସେହିପରି ଆଜି 99.9% ଏବଂ 99.5% ସୁଦ୍ଧା ସୁନା 200 200 ଟଙ୍କା ବଢିଯାଇ କ୍ରମଶଃ 99,570 ଟଙ୍କା ଏବଂ 99,000 ଟଙ୍କା ପ୍ରତି 10 ଗ୍ରାମ ପିଛା ପହଞ୍ଚିଯାଇଛି। ତେବେ ବିଶ୍ୱ ଶୁଳ୍କ ଯୋଗୁଁ ସୁନାର ମୂଲ୍ୟରେ ସକାରାତ୍ମକ ବୃଦ୍ଧି ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇର ବଡ଼ ନିଷ୍ପତ୍ତି, ଏଣିକି ବଗିରେ ଲାଗିବ ସିସିଟିଭି କ୍ୟାମେରା। ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଭାରତୀୟ ରେଳବାଇ ଟ୍ରେନ୍ ଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ବଡ଼ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁସାରେ ସାରା ଦେଶରେ ପ୍ରାୟ 74,000 ଯାତ୍ରୀ କୋଚ୍ ଏବଂ 15,000 ଲୋକୋମୋଟିଭ୍ ଇଞ୍ଜିନରେ ସିସିଟିଭି କ୍ୟାମେରା ଲଗାଯିବ। ପ୍ରତ୍ୟେକ କୋଚ୍ରେ ଚାରୋଟି କ୍ୟାମେରା ଲଗାଯିବ। ସେହିପରି ପ୍ରତ୍ୟେକ ଲୋକୋମୋଟିଭରେ ଛଅଟି କ୍ୟାମେରା ଲଗାଯିବାର ଯୋଜନା ରହିଛି। ତେବେ କୋଚ୍ର ପ୍ରବେଶ ସ୍ଥାନ ଏବଂ ସାଧାରଣ ଅଞ୍ଚଳରେ ଦୁଇଟି କ୍ୟାମେରା ଲଗାଯିବ। ଏହି ହାଇଟେକ୍ କ୍ୟାମେରାଗୁଡ଼ିକର ବିଶେଷ କଥା ହେଉଛି ଯେ ଏଗୁଡ଼ିକ କମ୍ ଆଲୋକରେ ମଧ୍ୟ ଉଚ୍ଚ ଗୁଣବତ୍ତା ଭିଡିଓ ରେକର୍ଡ କରିପାରିବେ, ଯାହାଫଳରେ ଏହାଦ୍ୱାରା ନିରୀକ୍ଷଣ ବ୍ୟବସ୍ଥା ଏବଂ ସୁରକ୍ଷାରେ ବହୁତ ଉନ୍ନତି ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପରିବାରେ ଲାଗିଛି କରେଣ୍ଟ, ମଧ୍ୟବିତ୍ତଙ୍କ ପାଇଁ ଆକାଶ ଛୁଆଁ ଦର। ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ଏଥିପାଇଁ ପରିବା ଦର ଆକାଶ ଛୁଇଁଛି। ସବୁ ପରିବା ଦର କିଲୋଗ୍ରାମ ପିଛା 70ରୁ 80 ଟଙ୍କା ଉପରେ ରହିଛି। କେଉଁ ପରିବା ଦର 50 ତଳକୁ ନାହିଁ। ଏଥିସହିତ ଖୁଚୁରା ବ୍ୟବସାୟୀ ପରିବାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ପରିବାରେ ହାତ ମାରି ପାରୁନାହାନ୍ତି ଗ୍ରାହକ। ଏ ନେଇ ଭୁବନେଶ୍ୱରରେ ଖୁଚୁରା ବ୍ୟବସାୟୀ ବାଇଗଣ କିଲୋଗ୍ରାମ 100 ଟଙ୍କା, ପୋଟଳ 120, ବିଲାତି 50 ଟଙ୍କା, ଭେଣ୍ଡି 80 ଟଙ୍କାରେ ବିକ୍ରି କରିଛନ୍ତି। ସେହିପରି କ୍ୟାପ୍ସିକମ୍, କଲରା, ମଟର, ପାଳଙ୍ଗର ଦର 80 ଟଙ୍କାରେ ପହଞ୍ଚିଛି। ଫୁଲକୋବି 100 ଟଙ୍କାରେ ବିକ୍ରି ହେଉଛି। ଏଥିସହିତ ପିଆଜ ଦର କିଲୋଗ୍ରାମ ପିଛା 35 ଟଙ୍କା ଏବଂ ଆଳୁ କିଲୋ 25 ଟଙ୍କାରେ ପହଞ୍ଚିଛି। ଅଦା 120 ଏବଂ ରସୁଣ 160, କଞ୍ଚା ଲଙ୍କା 160 ଥିବା ବେଳେ ଧନିଆ 400 ଟଙ୍କାରେ କିଣୁଛନ୍ତି ଲୋକେ। ତେବେ ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି। ବର୍ତ୍ତମାନ କିଛି ଦିନ ଏପରି ଦରଦାମ ରହିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପ ସୃଷ୍ଟି କରିବ ବିଶ୍ୱସ୍ତରୀୟ ସୁଲଭ ଏଆଇ ପ୍ରଥମ ସ୍ୱାସ୍ଥ୍ୟସେବା ଇକୋସିଷ୍ଟମ। ଭାରତକୁ ସୁସ୍ଥ କରିବା ପାଇଁ ଗୌତମ ଆଦାନୀ ସଂକଳ୍ପ ନେଇଛନ୍ତି। ଦେଶର ଶିଳ୍ପ ମହାକୁମ୍ଭ ଏବଂ ଆଦାନୀ ଗ୍ରୁପର ମୁଖ୍ୟ ମୁମ୍ବାଇରେ ଅନୁଷ୍ଠିତ Society for Minimal Invasive Spine Surgery Asia ପାସିଫିକର ପଞ୍ଚମ ବାର୍ଷିକ ସମ୍ମିଳନୀରେ ଭାରତର ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ସମ୍ପୂର୍ଣ୍ଣ ରୂପାନ୍ତରିତ କରିବା ପାଇଁ ଅଧ୍ୟକ୍ଷ ଗୌତମ ଆଦାନୀ ତାଙ୍କର ଦୃଷ୍ଟିକୋଣ ଉପସ୍ଥାପନ କରିଛନ୍ତି। ସେ ଘୋଷଣା କରିଛନ୍ତି ଯେ ଆଦାନୀ ଗ୍ରୁପ ଏବେ ଏକ ଏଆଇ ଆଧାରିତ, ବହୁବିଧ ଏବଂ ବିଶ୍ୱସ୍ତରୀୟ କିନ୍ତୁ ସୁଲଭ ସ୍ୱାସ୍ଥ୍ୟସେବା ଇକୋସିଷ୍ଟମ ସୃଷ୍ଟି କରିବ। ଏଥିସହିତ ଗୌତମ ଆଦାନୀ ଆହୁରି ମଧ୍ୟ କହିଛନ୍ତି ଯେ 3 ବର୍ଷ ପୂର୍ବେ ତାଙ୍କର 60ତମ ଜନ୍ମଦିନରେ ତାଙ୍କ ପରିବାର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଦକ୍ଷତା ବିକାଶ ପାଇଁ 60,000 କୋଟି ଟଙ୍କା ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ଏହା ଅଧୀନରେ ଆଦାନୀ ସ୍ୱାସ୍ଥ୍ୟସେବା ମନ୍ଦିର ପ୍ରତିଷ୍ଠିତ ହେବ। ସର୍ବପ୍ରଥମେ ଅହମ୍ମଦାବାଦ ଏବଂ ମୁମ୍ବାଇରେ 1000 ଶଯ୍ୟା ବିଶିଷ୍ଟ ବଡ଼ ସ୍ୱାସ୍ଥ୍ୟସେବା କ୍ୟାମ୍ପସ ସ୍ଥାପନ କରାଯିବ। ଏହି କ୍ୟାମ୍ପସଗୁଡ଼ିକ ଏଆଇ ପ୍ରଥମ, ମଡ୍ୟୁଲାର ଏବଂ ସ୍କେଲେବୁଲ ହେବ, ଯାହା ମହାମାରୀ କିମ୍ବା ବିପର୍ଯ୍ୟୟ ସମୟରେ ଦ୍ରୁତ ଗତିରେ ବିସ୍ତାର ହୋଇପାରିବ। ପରବର୍ତ୍ତୀ ଖବର, ଆସିଲା ତାରିଖ, ଏହି ଦିନ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ରାଜ୍ୟ ସରକାରଙ୍କ ସ୍କିମ୍ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିସାରିଛି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଉଁଭଳି ଭାବରେ ସୁଭଦ୍ରା ଟଙ୍କା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବା ପାଇଁ ଲଗାତାର ଭାବରେ ପ୍ରୟାସ କରିଛନ୍ତି ସରକାର। ତେବେ ଯାହା ସୂଚନା ରହିଛି, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦର ବୈଠକରେ ଏ ନେଇ ନିଆଯାଇଥିବା ପ୍ରସ୍ତାବ ଗୃହୀତ ହୋଇଥିବା ସୂଚନା ରହିଛି, ଯେଉଁଥିରେ ଅଗଷ୍ଟ 9ରେ ତୃତୀୟ କିସ୍ତି ପ୍ରଦାନ ନେଇ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଆଗାମୀ ଦିନରେ ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ, ବସିଥିବା ବୈଠକରେ ହୋଇଛି ନିଷ୍ପତ୍ତି। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏଭଳି କିଛି ନିଷ୍ପତ୍ତି ହୋଇଛି। ପଞ୍ଜୀକରଣ ପରେ ନଥିବା ମହିଳାଙ୍କୁ ସମ୍ବୋଧିତ କରାଯିବ। ସୁଭଦ୍ରା ହେଲ୍ପ ଡେସ୍କ ଆଉଥରେ 3 ମାସ ପାଇଁ ବୃଦ୍ଧି କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଯେଉଁମାନେ 21 ବର୍ଷର ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାର ସମସ୍ୟା ହେଉଥିବା ଅନେକ ଅଭିଯୋଗ ଆସୁଛି। ଗତ ମାର୍ଚ୍ଚ 31 ତାରିଖରେ ଆବେଦନର ଶେଷ ହୋଇଛି। ଯେଉଁ ଯୁବତୀ ଏବେ ଏବେ 21 ବର୍ଷରେ ପାଦ ଦେଇଛନ୍ତି, ସେମାନେ ବି ଆବେଦନ କରିପାରିବେ। ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ବନ୍ଦ ଅଛି। ଖୁବ୍ ଶୀଘ୍ର ପୋର୍ଟାଲ ଖୋଲିଲେ ନୂଆ ହିତାଧିକାରୀ ଆବେଦନ କରିପାରିବେ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଆରପିଏଫ ର ପ୍ରଥମ ମହିଳା ମହାନିର୍ଦ୍ଦେଶକ ନିଯୁକ୍ତ। ବରିଷ୍ଠ ଆଇପିଏସ୍ ଅଧିକାରୀ ସୋନାଲି ମିଶ୍ର ରେଲୱେ ସୁରକ୍ଷା ବଳ ବା ଆରପିଏଫର ପ୍ରଥମ ମହିଳା ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇଛନ୍ତି। ତାଙ୍କର ଏହି ନିଯୁକ୍ତିକୁ କ୍ୟାବିନେଟ ନିଯୁକ୍ତି କମିଟି ମଞ୍ଜୁରୀ ଦେଇଛି। ଅବସର ନେବା ପର୍ଯ୍ୟନ୍ତ ସେ ଏହି ପଦବୀରେ ରହିବେ। ଏ ନେଇ ଆଇପିଏସ୍ ସୋନାଲି ମିଶ୍ର 2026 ଅକ୍ଟୋବର 31ରେ ସେ ଅବସର ଗ୍ରହଣ କରିବେ। ତେବେ ସୋନାଲି ମିଶ୍ର ମନୋଜ ଯାଦବଙ୍କ ସ୍ଥାନରେ କାର୍ଯ୍ୟଭାର ସମ୍ଭାଳିବେ। ମନୋଜ ଯାଦବ ଜୁଲାଇ 31ରେ ଅବସର ନେବାକୁ ଯାଉଛନ୍ତି। ଏବେ ଆଇପିଏସ୍ ସୋନାଲି ରେଲୱେ ସୁରକ୍ଷା ସହିତ ଜଡ଼ିତ ସବୁ ବଡ଼ ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହୋଇଛି ଅର୍ଫାନ ସର୍ଭେ, ଜିଲ୍ଲା ପାଇଁ ମାର୍ଗଦର୍ଶିକା ଜାରି। ଶିଶୁ ଅଧିକାର ଏବଂ କଲ୍ୟାଣକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ରାଜ୍ୟରେ ଅର୍ଫାନ ସର୍ଭେ 2025 ଚାଲିଛି। ଜୁଲାଇ 11 ତାରିଖରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଅଙ୍ଗନବାଡି କର୍ମୀମାନେ ଜୁଲାଇ ମାସ 21 ତାରିଖ ପର୍ଯ୍ୟନ୍ତ ଘରକୁ ଘର ବୁଲି ପିତୃମାତୃହୀନ ଶିଶୁଙ୍କର ଚିହ୍ନଟ ସହିତ ନିର୍ଦ୍ଦିଷ୍ଟ ଫର୍ମରେ ସବିଶେଷ ତଥ୍ୟ ସଂଗ୍ରହ କରୁଛନ୍ତି। ଏଥିରେ ଉଭୟ ପିତାମାତାଙ୍କୁ ହରାଇଥିବା ଶିଶୁ, ପିତାଙ୍କୁ ହରାଇ ମାତାଙ୍କ ସହିତ କିମ୍ବା ମାତାଙ୍କୁ ହରାଇ 40%ରୁ ଅଧିକ, ଭିନ୍ନକ୍ଷମ ବା ଦୁରାରୋଗ୍ୟ ବ୍ୟାଧିଗ୍ରସ୍ତ କାରଣରୁ ରୋଜଗାରହୀନ ପିତାଙ୍କ ସହିତ ରହୁଥିବା ଶିଶୁମାନଙ୍କର ଚିହ୍ନଟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। 1 ଜୁନ 2025 ମସିହା ସୁଦ୍ଧା ଜନ୍ମରୁ 18 ବର୍ଷ ବୟସ ଯାଏ ଶିଶୁ ଏବଂ ନାବାଳକମାନଙ୍କୁ ଏଥିରେ ଚିହ୍ନଟ କରାଯିବ। ଏହା ପରବର୍ତ୍ତୀ ସମୟରେ ଚିହ୍ନଟ ଶିଶୁମାନଙ୍କର ଆବଶ୍ୟକତା ଅନୁଯାୟୀ ଉପଯୁକ୍ତ ଯନ୍ତ୍ର ଏବଂ ସୁରକ୍ଷା ତଥା ଥଇଥାନ ଯୋଜନା ପ୍ରସ୍ତୁତିରେ ସହାୟକ ହେବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।